ଡୁମାଟଙ୍ଗର ଗ୍ରାମରେ ଫିଲ୍ମ ଆକ୍ସନ ମୋଡ୍ରେ ବାଇକ୍ ଚୋରି, ଧରି ପାରିଲାନି ସିସିଟିଭି। ଆଜି ରାତ୍ରି 2 ଘଣ୍ଟା 56 ମିନିଟ୍ ସମୟରେ ଘର ସମ୍ମୁଖର ଦାଣ୍ଡରେ ଖପର ଗୁଡ଼ାଇ ରଖିଥିବା ବାଇକ୍ ଚୋରି ହୋଇଯାଇଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଗାରିଡି ପଞ୍ଚାୟତ ଅଧୀନରେ ଥିବା ଡୁମାଟଙ୍ଗର ଗ୍ରାମର ଚୋରି ହୋଇଯାଇଛି। ବାଇକ୍ଟି ଶ୍ରୀ ହରିଚନ୍ଦ୍ର ପଣ୍ଡୁଙ୍କ ନାମରେ ଅଛି। ଗାଡ଼ି ନମ୍ବର OD 18 J 9077। Harichandra Pandu ସକାଳୁ ଉଠି ଦେଖିଲା ବେଳକୁ ବାଇକ୍ଟି ଯେଉଁ ସ୍ଥାନରେ ରଖାଯାଇଥିଲା, ସେହି ସ୍ଥାନରେ ଆଉ ନଥିବା ଦେଖିବାକୁ ମିଳିଥିଲା। ବାଇକ୍ଟି କ'ଣ ହେଲା ବୋଲି ଗ୍ରାମର ଆଖପାଖ ଗାଁମାନଙ୍କରେ ଖୋଜାଖୋଜି କରିଲା ପରେ ମଧ୍ୟ ବାଇକ୍ର ସନ୍ଧାନ ମିଳିନଥିଲା। ନିଜେ ପଡ଼ୋଶୀଙ୍କ ସିସିଟିଭି ଫୁଟେଜରେ ଦେଖିଲା ପରେ ଅଧା ରାତ୍ରିରେ ପ୍ରାୟ 2 ଘଣ୍ଟା 56 ମିନିଟ୍ ସମୟରେ ଅଜଣା ଲୋକ ଗାଡ଼ିକୁ ଚୋରି କରି ନେଇଯାଇଥିବା ଦେଖିବାକୁ ମିଳିଥିଲା। କିନ୍ତୁ ସିସିଟିଭି ମାଧ୍ୟମରେ ମଧ୍ୟ ଜଣାପଡ଼ିଲା ନାହିଁ। ଚୋରି ହୋଇଛି ବୋଲି ଜାଣି ବନ୍ଧୁଗାଁ ଥାନାରେ ଯାଇ ଏକ ହସ୍ତ ଲେଖା ଦରଖାସ୍ତ ପ୍ରଦାନ କଲା ପରେ ଥାନା ଆଇଆଇସି ଶ୍ରୀ ସିନ୍ଧୁ ସାରକା କହିଛନ୍ତି କି ନିଶ୍ଚୟ ଆମେ ବାଇକ୍ଟିକୁ ଖୋଜିବୁ। ଯେ ପର୍ଯ୍ୟନ୍ତ ଗାଡ଼ିର ସନ୍ଧାନ ପାଇନୁ, ସେ ପର୍ଯ୍ୟନ୍ତ ଆମେ ତଦନ୍ତ ଆରମ୍ଭ କରି ଜାରି ରଖିବୁ ବୋଲି। ଦେଖାଯାଉ ଚୋରି ହୋଇଥିବା ଘଟଣା କେତେ ଦୂର ଯାଉଛି, ତାହା ପରବର୍ତ୍ତୀ ସମୟ କହିବ। ଆଜ୍ଞା, ଆପଣଙ୍କର ପରିଚୟ ଦିଅନ୍ତୁ। ଘର ହେଉଛି ଡୁମାଡଙ୍ଗର ଗ୍ରାମ, ପଞ୍ଚାୟତ ଗାରଡ଼ି, ଥାନା ବନ୍ଧୁଗାଁ, ବ୍ଲକ ବନ୍ଧୁଗାଁ। ହଁ, ଯେ କ'ଣ ସମସ୍ୟା ହେଇଥିଲା, ଥାନାରେ ଆସିଥିଲେ? ସମସ୍ୟା ବୋଇଲେ ସବୁବେଳେ ଘର ବାହାର ପିଣ୍ଡାରେ ଗାଡ଼ି ରଖୁଥିଲି। ଆଜିକ 5 ବର୍ଷ 6 ବର୍ଷ ହେବ। ହେଲେ ଏଇ ପରିପ୍ରେକ୍ଷୀରେ ସବୁବେଳେ ରଖିଲା ସ୍ଥାନରେ ରଖା ହେଇଥିଲା। ହ୍ୟାଣ୍ଡେଲ ଲକ୍ କରାହେଇଥିଲା। ତା ଉପରେ ତାର ଜରି କଭର ଗୋଟେ ଆସୁଛି, ସେଇଟା ମଧ୍ୟ ପକାଇଥିଲି। ହଁ, ଗାଡ଼ି ଚୋରି ହେଇଛି ଯେ ଭିତରେ ରଖିଥିବାଟା ନା ବାହାରେ ରଖିଥିବାଟା? ନାଇଁ, ଆମକୁ ତ ବାହାରେ ଗେଟ୍ ନାହିଁ ଆଉ ଆଜ୍ଞା। ଆଉ ସେ ଦୃଷ୍ଟିରୁ ବାହାର ପିଣ୍ଡାରେ ତ ସବୁବେଳେ ରଖା ହେଉଛି, ରଖା ହେଉଛି, ସେ ହିସାବରେ ରଖା ହେଇଥିଲା। ଏମିତି ହେବ ବୋଲି ମୁଁ ଆଉ ଜାଣିପାରି ନାହିଁ। କେବେ ଚୋରି ହେଲା? ଚୋରି କାଲି ରାତିରେ ହେଲା ଆଉ ସକାଳ ପାଇଗଲା 4ଟା ବେଳକୁ ମୁଁ ଉଠିକି ଦେଖିଲା ବେଳକୁ ଗାଡ଼ି ନାହିଁ ଆଉ। ଆପଣ କେମିତି ଜାଣିଲେ ଗାଡ଼ି ଚୋରି ହେଇଛି ବୋଲି? ଗାଡ଼ି ତ ମୁଁ ସନ୍ଧ୍ୟାରେ ରଖିଛି ଆଜ୍ଞା। ସନ୍ଧ୍ୟା ରଖିଲା ଭିତରେ ମୁଁ ସକାଳେ 4ଟା ବେଳକୁ, ମୁଁ ସବୁବେଳେ 4ଟା ବେଳେ ଉଠେ, 4ଟା ବେଳକୁ ଉଠିଲା ବେଳକୁ ଦେଖିଲି ଯେ ଗାଡ଼ି ନାହିଁ ଆଉ। ଗାଡ଼ି ନାହିଁ। ଗାଡ଼ି ନାହିଁ। ଗାଁ ପିଲାମାନଙ୍କ ସହିତ ପାଖ ପାଖ ଗାଁ ମାନଙ୍କରେ ପଚାରି ବୁଲିଲି, ଆଉ କୌଣସି ସନ୍ଧାନ ମିଳିଲା ନାହିଁ। ବାଧ୍ୟ ହୋଇକି ଥାନାକୁ ଆସିକିରି ଆଇଏସ୍କୁ ସାର୍ଙ୍କୁ ଗୋଟେ ଦରଖାସ୍ତ ଜଣେଇଛି। ଏଫଆଇଆର ଦେଲ? ଦିଆହେଇଛି। ଏଫଆଇଆର ଦେଲାରୁ ଆଇଆଇସି କ'ଣ କହିଛନ୍ତି? ହଉ, ତମେ ଦେଖା ଦେଖି କର, ପାଖାପାଖି ଗାଁ ମାନଙ୍କରେ ବୁଝାବୁଝି କର। ଆଉ ମୁଁ ମଧ୍ୟ ଦେଖୁଛି। ଯାହା ହବ ଦେଖିବା ବୋଲି କହିଛନ୍ତି ଆଉ। ହଉ। ବନ୍ଧୁଗାଁରୁ ମଣ୍ଡଳ ମିଣିଆକାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।